ନମସ୍କାର, ଜୟ ଜଗନ୍ନାଥ। ଯଦି ମଣିଷ କେବେ କାହାଠୁ କିଛି ଋଣ ନେଇଥାଏ ନା, ତାହେଲେ ତା ମନରେ ସବୁବେଳେ ଗୋଟେ ଚିନ୍ତା ଥାଏ, ମୁଁ ଋଣ କେମିତି ଶୁଝିବି? ଏଠି ଗୋଟେ ପ୍ରଶ୍ନ ଆସୁଛି, ଋଣ କ'ଣ? ମନେ ରଖନ୍ତୁ, ଯାହା ନେଇଛ ଅନ୍ୟଠାରୁ, ଯେଉଁଟାକି ତୁମର ନୁହଁ, କିନ୍ତୁ କିଛି ଉଦ୍ଦେଶ୍ୟରେ ତୁମେ ନେଇଛ, ତାର ସଦୁପଯୋଗ କର। ତାପରେ ଯାହାଠୁ ଆଣିଛ ତାକୁ ଫେରେଇ ଦିଅ। ଏହା ହିଁ ଋଣ ଅଟେ। ଋଣ ନେବାର ଅର୍ଥ ହେଉଛି, ପ୍ରଥମେ ଯାହା ନେଇଛ ତାର ସଦୁପଯୋଗ କର, ତାପରେ ଯାହା ନେଇଥିଲ ତାକୁ ଫେରେଇ ଦିଅ। ତାହେଲେ ଏ ଜନ୍ମ ବି ଗୋଟେ ଋଣ ଅଟେ। ମଣିଷର ଜନ୍ମ ହିଁ ଋଣ ଅଟେ। ଶରୀର ମିଳିଛି, ସମୟ ମିଳିଛି, ବୁଦ୍ଧି ମିଳିଛି, ଏସବୁ ଋଣ ରୂପରେ ହିଁ ତୁମକୁ ମିଳିଛି। ୟାର ସଦୁପଯୋଗ କର, ତାପରେ ସମୟ ପୂର୍ବରୁ ସେସବୁ ଫେରେଇ ଦିଅ। ଗୋଟେ ଗୋଟେ ନିଶ୍ୱାସ ବି ଋଣ ରୂପରେ ତୁମକୁ ମିଳିଛି। ମାତୃ ଋଣ, ପିତୃ ଋଣ ଆଉ ଗୁରୁ ଋଣ, ଏସବୁ ତ ପରେ ଆସୁଛି। ଆମର ଜୀବନ ହିଁ ଗୋଟିଏ ଋଣ ଅଟେ। ନିଜର ତ ନାହିଁ ନା। କିଏ କିଏ ଏମିତି ଅଛ, ଯିଏ ନିଜର ଜୀବନକୁ ରୋଜଗାର କରିକି ଆଣିଛ, ମାନେ କମେଇକି ଆଣିଛ? କିଏ କିଏ ନିଜର ଜନ୍ମ ରୋଜଗାର କରିକି ଆଣିଛ? କିଏ କିଏ କହିବାକୁ ଚାହୁଁଛ କି ମୁଁ ବହୁତ ଭଲ ମଣିଷ ଥିଲି, ସେଥିପାଇଁ ଏ ଜନ୍ମ ମୋତେ ପୁରସ୍କାର ରୂପରେ ମିଳିଛି? ଇଏ ତ ଋଣ ନାହିଁ, ମୋର ଅର୍ଜିତ ସମ୍ପତ୍ତି ଅଟେ। କିଏ କିଏ ଏମିତି କହିବାକୁ ଚାହୁଁଛ? ସମସ୍ତଙ୍କୁ ଜନ୍ମ ଋଣ ରୂପରେ ହିଁ ମିଳିଛି। ଆପଣ ଅର୍ଜିତ କରିନାହାନ୍ତି ନା, ଆପଣଙ୍କୁ ମିଳିଗଲା। ଆଉ ଋଣ ତାକୁ ହିଁ ମିଳୁଛି ଯିଏ କମଜୋର ଅଛି, ଯାହାର ଜରୁରତ ଅଛି। ଆପଣଙ୍କୁ କିଛି ଦିଆଯାଇଛି, ଯାହାଦ୍ୱାରା ଆପଣ ନିଜର କାମ ପୂରା କରିପାରିବେ। ଆଉ ସେ କାମ ପୂରା ହେବା ପାଇଁ ଏବେ ବାକି ଅଛି। ଆପଣଙ୍କୁ ଦେହ ମିଳିଛି, ଆପଣଙ୍କୁ ନିଶ୍ୱାସ ମିଳିଛି, ଆପଣଙ୍କୁ ବୁଦ୍ଧି ମିଳିଛି। ଏସବୁ ଋଣ ରୂପରେ ହିଁ ଆପଣଙ୍କୁ ମିଳିଛି, କାହିଁକି ନା ଆପଣ ଏମାନଙ୍କ ଦ୍ୱାରା ନିଜର କାମ ପୂରା କରିପାରିବେ। ଆଉ କାମ ଜଲ୍ଦି ପୂରା କରିଦିଅନ୍ତୁ, କାହିଁକି ନା ଜଲ୍ଦି ପୂରା କରିଦେଲେ ଆପଣ ଜଲ୍ଦି ଋଣମୁକ୍ତ ହେଇଯିବେ। ଧନ୍ୟବାଦ।